ଭାରତୀୟ କ୍ରିକେଟରଙ୍କୁ ଚହଲକୁ ଚାନ୍ସ ନ ମିଳିବାରୁ ସିଏ ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କ ସହିତ ଯିଏକି ପହଞ୍ଚିଥିଲେ ଯାଇକି ଯୋଉଟାକି ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ ବହୁତ ବଡ଼ ମସ୍ତି କଲେ ଏବଂ ବହୁତ କମେଡି କଲେ ଏବଂ ତାଙ୍କ ଯୋଉ ସମ୍ପର୍କ ବହୁତ ଭଲ ଅଛି ଏବଂ ତାଙ୍କ ଯୋଡ଼ି ଦେଖି ସମସ୍ତଙ୍କୁ ଲାଗୁଛି ଯେ ସେ ନିଶ୍ଚିତ ଭାବରେ ଭାରତୀୟ ଟିମ୍କୁ ପୁଣି ଫେରିବେ। ଚହଲର କରାମତ ଦେଖେଇବେ। ଚହଲ ବହୁତ ଦିନ ପର୍ଯ୍ୟନ୍ତ ହେଲାଣି ସେ ଟିମ୍ରୁ ଦୂରେଇ ଅଛନ୍ତି କାରଣ ତାଙ୍କୁ ଚାନ୍ସ ମିଳୁନି ଏବଂ କିଛି ନା କିଛି ରାଜନୀତି ଚାଲିଛି ଏବଂ ତାଙ୍କ ବୋଲିଂ ବହୁତ ବଢ଼ିଆ ବୋଲିଂ, ସେ ଉଚ୍ଚକୋଟୀର ବୋଲର ଏବଂ ତାଙ୍କୁ ନେକ୍ସଟ ଦେଖିବାକୁ ମିଳିବ ଯେଉଁ ଆଇପିଏଲ୍ ମ୍ୟାଚେସରେ ଏବଂ ଆଇପିଏଲ୍ରେ ରାଜସ୍ଥାନ ତରଫରୁ ସେ ଖେଳୁଛନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରଶ୍ନ ଅଛି ଯଦି ସେ କେବେ ଫେରିବେ ଭାରତୀୟ ଟିମ୍କୁ ଏବଂ ସେ ଯାଇକି ମସ୍ତି ବର୍ତ୍ତମାନ କରୁଛନ୍ତି ତାଙ୍କ ସ୍ତ୍ରୀଙ୍କ ସହିତ। ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଧନଶ୍ରୀ ବର୍ମା, ଯିଏକି ବହୁତ ଭଲ ଡ୍ୟାନ୍ସର। ଆପଣ ଜାଣିଛନ୍ତି ଚହଲ ଜଣେ ଗ୍ରେଟ୍ ବୋଲର ଏବଂ ତାଙ୍କୁ ଇଣ୍ଡିଆନ୍ ଟିମ୍ରେ ଚାନ୍ସ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଏବଂ ଆପଣଙ୍କ ମତରେ ୱାର୍ଲଡ କପ୍ରେ T20 ୱାର୍ଲଡ କପ୍ରେ ମିଳିବ କି ନାହିଁ ନିଶ୍ଚିତ କମେଣ୍ଟ କୁହନ୍ତୁ ଏବଂ ସେ ଯଦି ଭଲ ବୋଲର ଏବଂ ତାଙ୍କ ସ୍ତ୍ରୀ ଧନଶ୍ରୀ ବର୍ମା ନିଶ୍ଚିତ ଭାବରେ ପ୍ରାର୍ଥନା କରୁଛନ୍ତି ଇଣ୍ଡିଆନ୍ ଚାନ୍ସ ପାଇବା ପାଇଁ। ନେକ୍ସଟ ଆଇପିଏଲ୍ ସେ କେମିତି ବୋଲିଂ କରେ ତାହା ଦେଖାଯାଉ। କମେଣ୍ଟ କରି ନିଶ୍ଚିତ କମେଣ୍ଟ କରିବେ।